ଖାଲି କଥା ଏମାନଙ୍କୁ ଏମିତି ସବୁବେଳେ ହସ ଏମିତି ଖୁସିରେ ଥାଅ। ତମର ସ୍ତ୍ରୀ ହଉଛି ତମର ସ୍ତ୍ରୀ ଏମିତି ଝୋଲ ଝୋଲ କରି ମତେ ଭାରି ଖୁସି ଲାଗେ। ଥଣ୍ଡା ଆଣିକି ଆଇଲା ରେ ଆଜ୍ଞା ନମସ୍କାର। ନମସ୍କାର। କରି ପାଇଲ ଜାଣି ପାରୁଥିବୁ ତୁ ମୋ ନିଜର କେତେ ଥଣ୍ଡାଟା ଦିଅ ଆଗ ଆସ ତମେ ଅଜିଛି ଅରି ନିଏ ଯାଏ ଏଟା ଭରସା ରଖ। ମୁଁ ବଞ୍ଚିଥିଲେ ବି କେବେ କୌଣସି ଦିନ ମାନଙ୍କୁ କହିବିନି ଆମେ ତାକୁ ବାହା ହେବା ପୂର୍ବରୁ ମତେ ବାହା ହେଇଥିଲ ମୋ ଛୁଆର ବାହା ହେଇଥିଲ ଏ ସେପାଳି ତମେ ତମ ବାଟରେ ଚାଲିଗଲ। ତମେ ମୋ କଥା ମନେ ପକଉଥିଲେ କି ନାଇଁ ମୁଁ କହିପାରିବିନି। ମୁଁ କିନ୍ତୁ ସବୁବେଳେ ତମ କଥା ମନେ ପକଉଥିଲି। ସବୁବେଳେ ଭାବୁଥିଲି କେମିତି ରହିବ କୋଉଠି ରହିବ କିଏ ତମକୁ ସାହା ହବ। ଆରେ ଯାହା ହଉ କୂଳରେ ଲାଗିଗଲ। କୋଳେ ଲାଗି ମୋ ଶାନ୍ତିରେ ମରିପାରିନି। ଏ ସେପାଳି ମୁଁ ମରିଗଲା ପରେ ମୋ ଶବ ପାଖକୁ ଆସ କି ନ ଆସ ଯୋଉଠି ଥାଅ ଯେତେ ଦୂରରେ ଥାଅ ମୋ ପାଇଁ ଲୁଚି ଲୁଚି ଦିଟୋପା ଲୁହ ଗଡ଼େଇ ତୋ ପାଇଁ ବଇନା ଦେଇଛି ଫୁଲ ସବାଇ। ଏ ସେପାଳି ତମ ବାଟରେ ଚାଲିଗଲ। ମୋ ଛୁଆକୁ କାହା ପାଖରେ ଛାଡ଼ିଲ କାହା ପାଖରେ ଛାଡ଼ି ଦେଇସିଲ। ଏ ସେପାଳି ବାପାଠୁ ଦୂରେଇ ଯାଇଥିଲା ମାଟା ବି ପର କରିଦେଲା। ଏବେ କେମିତି ରହିବ ମୋ ପୁଅ କିଏ ତାକୁ ସାବ। ଏ ସେପାଳି ମତେ ମୋ ପୁଅର ଠିକଣାଟା ଦେଇଦିଅ ମୁଁ ତାକୁ ମୋ ପାଖକୁ ନେଇ ଆସିବି। ଦିଅ ସେପାଳି ମୋ ପୁଅର ଠିକଣାଟା ଦିଅ। ମୁଁ ତା ଠିକଣା ଦେଇପାରିବିନି। କାହିଁକିନା ତା ଠିକଣା ଦେଲେ ମୁଁ ବିପଦରେ ପଡ଼ିବି। ସେ କଣ ହବ ମାର ପରିଚୟ ମାଗିବ। କେବେ କହିବିନି କେବେ ତା ମାର ପରିଚୟ ଦେବିନି। ଯେତେ ପଚାରିଲେ ବି ମୁଁ ତାକୁ ଏଣୁ ତେଣୁ କହି ବୁଝେଇ ଦେବି। ଏତେ କଥା କାହିଁକି ହବ ଏତେ କଥା କାହିଁକି ହବ। ସେ ଯୋଉଠି ଅଛି ବହୁତ ଭଲ ଅଛି। ମୁଁ ତା ପରିଚୟ ଦେଇପାରିବିନି ହେଲେ ସିନା ମୋ ପାଇଁ ବିପଦ ସୃଷ୍ଟି ହବ। ଦବାକୁ ବାଧ୍ୟ ହବ। ତମେ ଏତେ ବଡ଼ ସ୍ୱାର୍ଥପର ନିଜେ ଟିକେ ସୁଖରେ ରହିବା ପାଇଁ ଦୁଇ ଦୁଇଟା ଜୀବନକୁ ଦୁଃଖ ସାଗରରେ ବସେଇ ଦେଇ ଚାଲିଗଲ। ସୁଖରେ ରୁହ ସେପାଳି ତମେ ଭଲରେ ରୁହ। तिनक तिनक तिनतारा तिनक तिनक रे तिनक तिनक तिनतारा तिनक तिनक रे
साधा बहु सुंदरी ए संग ମୋ ସ୍ତ୍ରୀ ଦେଖିବାକୁ ଖୁବ୍ ସୁନ୍ଦରୀ ମୋ ସ୍ତ୍ରୀ ପରି ଏ ସାଙ୍ଗ ତୁ ମୋ ସ୍ତ୍ରୀ କି ଦେଖା କରିବାକୁ ଯାଏ ଦେଖା ପାଇଲୁନି ବୋଲି ତା ପାଇଁ ଆଣିଥିବା ଉପହାରଟା ତୁ ମତେ ଦେଇ ଯାଇଥିଲୁ ସିଏ ତ ତା ବାଟରେ ଚାଲିଗଲା ସେ ଉପହାରଟା ମୋ ପାଖରେ ରହିଲା ବହୁ କଣ ମୁଁ ଆଜି ସେ ଉପହାରଟା ଭାଉଜକୁ ଦେଇଦଉଛି କିଏ ଭାଉଜ ଶପଥ କରି କୁହ ତମେ ସବୁବେଳେ ସଦାଚାରିଣୀ ହୋଇ ରହିବ ମୋ ସ୍ତ୍ରୀ ଯେମିତି ମତେ ଛାଡି ଚାଲିଗଲା ତମେ ତମ ସ୍ୱାମୀକି କେବେ ଛାଡି ଚାଲିଯିବନି ନିଅ ଭାଉଜ ଆରେ ନିଅ नहीं जा तो पाई बइना देछि फूला सवारी अरे आसु अरे तू सीना छाड़ देलु अरे तो जगह मुंह थिले ना केवल स्त्री और तंटी जी शेष कर देई था तू जा को सांग तो स्त्री गोटे चरित्रवती स्त्री नुहे अरे जदि से गोटे चरित्रवती नारी होई थांता ना से केबे लगा स्वामी की छाड़ी चली जाए अरे सेवल स्त्री अपमृत्यु हेई जवा दरकार नहर ताकू जतारा पिटी पिटी शासन करबा उचित नाही तो ताकू नहीं को भाई जो गोटे छाड़ी दवाटा भलो ଆରେ ସାଙ୍ଗ ତୁ ମୋ ସ୍ତ୍ରୀର ଅମଙ୍ଗଳ କଥା ଚିନ୍ତା କର ସେ ଯୋଉଠି ରହୁ ଭଲରେ ରହୁ ସୁଖରେ ରହୁ सो ହେ ସାଙ୍ଗ ଆରେ ବାହାଘର ବେଳେ ମୋ ପାଖରେ ପଇସାଟିଏ ନଥିଲା ମୁଁ ତାକୁ ସୁନା ଚୋରି କରିଦେବି ବୋଲି କଥା ଦେଇଥିଲି ସାଙ୍ଗ ବହୁତ ମେହନତ କରିଛି ରେ ସାଙ୍ଗ ବହୁତ ପରିଶ୍ରମ କରି ତା ପାଇଁ ଏ ସୁନା ଚୋରି ଦୀପଟା କରିଥିଲି आसु अरे सीधो ता बाटरे चलीगला ए सुना चुड़ी दीपट रहिले मो प्रत्येक मुहूर्त रे कन्ने अरे मो जाव मनको मो स्त्री पाई करिथिबा ए सुना चुड़ी दीपट मो जी भाउजो को दवा को चाहूची रे सांगो मेरे सांगो ए सुना चुड़ी दीपट तू भाउजो को पिंधे दे मेरे संगो अरे ले तू पाई बइना अरे अभी सदारे तू तो भाव जो सुना चोरी कर दे अरे तू को तो निज हाथ में सखाली से चोरी पिंधे मेरे दे दे आसु अरे पिंधाई दे तू टिकिली नाइले लागो जेमिति अपसरिटिए पारी सिंदूरा नाइले लागो जेमिति सनम बहु See
ଲାଗୁଛୁ ଯେମିତି ସାଧବ ବହୁ ସୁନ୍ଦରୀ ରୁଟିକୁ ଆମେ ଅଧା ଅଧା କରି ଖାଉଥିଲୁ ତୋ ଦେଖିଦବ ବଇନା ଦେଇଛି ଘରକୁ ଟିକେ ଫେରିବା ଡେରି ହେଇଯାଉଥିଲେ ମୋ ସ୍ତ୍ରୀ ମତେ ଖୋଜି ଖୋଜି ଅଧା ବାଟ ଚଲେଇ ଯାଉଥିଲା ଆରେ ସେପାଳି ସଜନ ପ୍ରଥମ ଦେଖା ହେଲା ପ୍ରଥମ ଦେଖାରେ ମତେ ନିଜର କରିନି ଆରେ ତମେ ମୋ ସାଙ୍ଗର ସ୍ତ୍ରୀ କରି ମୋ ସହ ଅଭିନୟ କରି ନିଜର କରିନ नहीं मैंने ରେ ସାଙ୍ଗ ନାରୀମାନେ ଆଜିକାଲି ଯେତେ ଅଭିନୟ କଲେ ବି ଏ ପୁରୁଷ ସମାଜ ସେମାନଙ୍କର କିଛି କରିପାରନ୍ତିନି କାହିଁକି ଜାଣିଛୁ କାହିଁକି ନାରୀମାନଙ୍କର ଦିଟୋପା ଲୁହ ଏ ପଥର ପୁରୁଷକୁ ପାଣି କରିଦିଏ ମୁଁ ବୋଲେ ସେପାଳି କି ନେଇ ଭିତରେ ଠୁଙ୍କି ସାଙ୍ଗ ଏ ନାରୀ ଜାତି ମାନଙ୍କର ଆମେ କିଛି କରିପାରିବାନି କାହିଁକି ଜାଣିଛୁ ଏ ସରକାର ମହିଳା ସଂରକ୍ଷଣ ସମସ୍ତ ନାରୀ ମାନଙ୍କର ତାହେଲେ ହେଇଥିଲେ ସ୍ୱେଚ୍ଛାଚାରିଣୀ ହେଇଯାଇନଥାନ୍ତେ ତାହେଲେ ହେଇଥିଲା ଯୋଉ ସ୍ତ୍ରୀ କହୁଥିଲା 7 ଜନମର ସାଥୀ ହେଇ ରହିବା ପାଇଁ ଆରେ 7 ଦିନରେ ସେ ମତେ ଛାଡି ଚାଲିଗଲା ନା ସାଙ୍ଗ 7 ଦିନରେ ମତେ ଛାଡି ଚାଲିଗଲା ମତେ ଭାରି କଷ୍ଟ ହଉଛି ରେ ସାଙ୍ଗ କାହିଁକି ସେ ଛଳନା ମୋ ସ୍ତ୍ରୀ କଥା ମନେ ମାନୁନି ସାଙ୍ଗ ଲୁହର ଆଗଟକୁ ଆଖି ମାନୁନି ଆରେ ଅମାନିଆ ଲୁହ ଗୁଡାକ ଆପେ ଆପେ ଝରି ଯାଉଛି ଏ ସାଙ୍ଗ ମୋର ଗୋଟେ କଥା ରଖିବୁ ତୁ ଭାଉଜଙ୍କ ପାଖେ ପାଖେ ସବୁବେଳେ ରହିବୁ ଭାଉଜଙ୍କୁ କଟୁ କଥା କହିବୁନି ଭାଉଜ ତମକୁ ମୋର ଗୋଟେ ଅନୁରୋଧ ମୋ ସ୍ତ୍ରୀ ଯେମିତି ମତେ ଛାଡି ଚାଲିଗଲା ତମେ ବି ତମ ସ୍ୱାମୀ କି ଛାଡି କେବେ ଚାଲିଯିବ ଆସୁଛି ନା ସାଙ୍ଗ ଆରେ ଆସୁଛି